ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଯାଜପୁର ପୌରପାଳିକାର ବିକାଶ ଯାଜପୁର ଜନପ୍ରତିନିଧିଙ୍କ ହାତରେ ଅଛି ନା ତାର ରିମୋଟ କଣ୍ଟ୍ରୋଲଟା ଯାଜପୁର ଟାଉନରେ ଅଛି, ମୁଁ ସେଇଟା ପ୍ରଥମେ ଜାଣିବାକୁ ଚାହେଁ। କାହିଁକି ମାନେ କାହାଠୁ ଆପଣ ଉତ୍ତରଟା ପାଇବେ? କାହିଁକି ଯେଉଁ ଦଳର ନେତାମାନେ ଏଠି ଅଛନ୍ତି ସେମାନେ ଜାଣିବା ଦରକାର ଯାଜପୁର ରୋଡ଼ର ବିକାଶର ପ୍ରଶାସନିକ ନିଷ୍ପତ୍ତି ସବୁ ଯାଜପୁର ଟାଉନରେ ନିଆଯାଏ। ଆଜି ଆପଣ ଯଦି କମ୍ପେୟାର କରି ଦେଖିବେ ଯାଜପୁର ଟାଉନରେ ଡେଭଲପମେଣ୍ଟ ଚାଲିଛି, ଯାଜପୁର ରୋଡ ପୁରା ପାରାଲାଇଜଡ୍। ଏଠି ମ୍ୟୁନିସିପାଲିଟି ଅଫିସ ଭିତରେ ପାଣି ପଶୁଛି, ମ୍ୟୁନିସିପାଲିଟି ଜଳ ନିଷ୍କାସନ କରିବ କ'ଣ? ମ୍ୟୁନିସିପାଲିଟି ଅଫିସ ଭିତରେ ଯେଉଁ ପ୍ଲାନ୍ ପ୍ରୋଜେକ୍ଟ ଦେଲା ସିଏ ଡଷ୍ଟବିନ୍ରେ, ସେ ଟଙ୍କା କୁଆଡ଼େ ଗଲା? କୌଣସି ଡେଭଲପମେଣ୍ଟ ନାହିଁ। ଏଠି କେଏନ୍ଡିଏର କାମ ହେଉଛି ଆମେ ଖାଲି ପ୍ଲାନ୍ ଆପ୍ରୁଭ୍ କରିବା, ପଇସା ଖାଇବା। ଯାହାର ମୁଖ୍ୟ ନିଜେ ହେଉଛନ୍ତି ଜିଲ୍ଲାପାଳ, ତାଙ୍କ ତତ୍ତ୍ୱାବଧାନରେ ଡେଭଲପମେଣ୍ଟଟା କରାଯାଏ। ଯାଜପୁର ରୋଡ଼ରେ ଜଳ ନିଷ୍କାସନର କଥା ଯଦି ଆପଣ କହିବେ ଏକ ମୁଖ୍ୟ ସମସ୍ୟା, ମୁଁ ସେଥିପାଇଁ ବ୍ୟକ୍ତିଗତ ଭାବରେ ଏମ୍ଏଲ୍ଏଙ୍କ ଚେୟାରମ୍ୟାନ୍ଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲି। ସିଏ ମଧ୍ୟ କହିଲେ ଆମେ ଦେଖିବୁ, ସମସ୍ତେ ଏମିତି କହିଯାଆନ୍ତି ଦେଖିବୁ, କିନ୍ତୁ କରିବାର କ୍ଷମତା ଏମାନଙ୍କର କିଛି ନଥାଏ। ଏତେ ଦିନ ଧରି ବିଜୁ ଜନତା ଦଳ କ୍ଷମତାକୁ ଆସିଲାଣି, ସେମାନେ କ'ଣ କରିଛନ୍ତି? ତାଙ୍କର ଆଚିଭମେଣ୍ଟ କ'ଣ ସେ କହିବେ? ଲୋକମାନଙ୍କ ପାଖରୁ ବିଜେଡି ନେତା ପ୍ରତିଶ୍ରୁତି ଦେଇ ଭୋଟ ନବା ଛଡ଼ା ସେମାନେ ଜାଣିଛନ୍ତି କ'ଣ? ତେଣୁକରି ମୋର ସନ୍ଦେହ ହେଉଛି ଯେ ଏ ପ୍ରକାର ଯେଉଁ ପ୍ରକାର ସମସ୍ୟା ହେଇଛି, ଏ ଜନମତ ନିଶ୍ଚିତ ଭାବରେ ପ୍ରକାଶ ପାଇବ ଏବଂ ଜଳ ଯେଉଁ ଲଗିଂ ହେଉଛି, ୱାଟର ଲଗିଂ ହେଉଛି ଯାଜପୁର ରୋଡ଼ରେ, ଏହାର ଗୋଟେ ନିଷ୍କାସନର ରାସ୍ତା ବାହାରିବ।